ଧାତୁ କ୍ଷୟ ବା ପରିସ୍ରାରେ ଧାତୁ ଯିବା ଏକ ସାଧାରଣ ସମସ୍ୟା, ଯାହା ଅନେକ ସମୟରେ ଶାରୀରିକ ଦୁର୍ବଳତା, ମାନସିକ ଚିନ୍ତା ବା ଭୁଲ ଜୀବନଶୈଳୀ ଯୋଗୁଁ ହୋଇଥାଏ। ଏହାର ଉପଚାର ପାଇଁ କିଛି ପ୍ରାକୃତିକ ଓ ଘରୋଇ ପ୍ରତିକାର ନିମ୍ନରେ ଦିଆଗଲା। 1. ପ୍ରାକୃତିକ ଘରୋଇ ଉପଚାର: ଅଁଳା ଓ ମହୁ। ପ୍ରତିଦିନ ସକାଳେ ଖାଲି ପେଟରେ ଅଁଳା ରସ ସହିତ ଅଳ୍ପ ମହୁ ମିଶାଇ ପିଇଲେ ଧାତୁ କ୍ଷୟ ରୋକିବାରେ ସାହାଯ୍ୟ ମିଳେ। ତୁଳସୀ ମଞ୍ଜି। ତୁଳସୀ ଗଛର ମଞ୍ଜିକୁ ଗୁଣ୍ଡ କରି ମିଶ୍ରି ସହିତ ମିଶାଇ ସକାଳେ ଓ ସନ୍ଧ୍ୟାରେ ସେବନ କଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। କଦଳୀ। ପ୍ରତିଦିନ ଗୋଟିଏ ବା ଦୁଇଟି ପାଚିଲା କଦଳୀ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ ଏବଂ ଧାତୁ ସମସ୍ୟା ଦୂର ହୁଏ। 2. ଖାଦ୍ୟପେୟରେ ପରିବର୍ତ୍ତନ। ଅଧିକ ପାଣି ପିଅନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ଦିନକୁ ଅତି କମରେ 3 ବିନା 4 ଲିଟର ପାଣି ପିଅନ୍ତୁ। ଗରିଷ୍ଠ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଏବଂ ଆମିଷ, ବିଶେଷ କରି ମାଂସ କମ୍ ଖାଆନ୍ତୁ। ଥଣ୍ଡା ଖାଦ୍ୟ, ଦହି, ଲସି ଏବଂ ତାଜା ଫଳ ରସ ଖାଦ୍ୟରେ ସାମିଲ କରନ୍ତୁ, ଯାହା ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିବ। 3. ଜୀବନଶୈଳୀରେ ସୁଧାର। ନିୟମିତ ବ୍ୟାୟାମ। ପ୍ରତିଦିନ ସକାଳେ ଯୋଗ ବା ବ୍ୟାୟାମ କରନ୍ତୁ। ବିଶେଷ କରି ଅଶ୍ୱିନୀ ମୁଦ୍ରା ବା କିଗେଲ ବ୍ୟାୟାମ, କେଗେଲ ଏକ୍ସରସାଇଜ ଏଥିପାଇଁ ଲାଭଦାୟକ। ଭଲ ନିଦ। ଦିନକୁ ଅତି କମରେ 7 ବିନା 8 ଘଣ୍ଟା ଶୁଅନ୍ତୁ। ମାନସିକ ଶାନ୍ତି। ଅଧିକ ଚିନ୍ତା ବା ମାନସିକ ଚାପରୁ ଦୂରେଇ ରୁହନ୍ତୁ। ଶୋଇବା ପୂର୍ବରୁ ଭଲ ବହି ପଢ଼ିବା ବା ଭଗବାନଙ୍କ ନାମ ନେବା ଅଭ୍ୟାସ କରନ୍ତୁ। ସତର୍କତା: ଯଦି ସମସ୍ୟା ଅଧିକ ଦିନ ଧରି ରହୁଛି, ତେବେ ଜଣେ ଆୟୁର୍ବେଦିକ ବିଶେଷଜ୍ଞ ବା ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ, କାରଣ ଅନେକ ସମୟରେ ଏହା ପରିସ୍ରା ନଳୀରେ ସଂକ୍ରମଣ, ୟୁଟିଆଇ ଯୋଗୁଁ ମଧ୍ୟ ହୋଇଥାଏ। ମୁଁ କ'ଣ ଆପଣଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆୟୁର୍ବେଦିକ ଔଷଧ ବା ଯୋଗାସନ ବିଷୟରେ ଅଧିକ ସୂଚନା ଦେବି କି?